ପ୍ରକୃତ ହିତାଧିକାରୀଙ୍କ ଠାରୁ ଦୂରେଇ ଯାଉଛି ସରକାରୀ ଯୋଜନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ବିଧବା ତଥା ଗରିବ ପରିବାରକୁ ପକ୍କା ଘର ତଥା ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ଠାରୁ ଦୂରେଇ ଯାଉଛି ସରକାରୀ ଯୋଜନା। ଏପରି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରାଇପାଳ ଗ୍ରାମର ବରବାହାଲି ସାହିରେ। ଗ୍ରାମରେ ସୋମବାରୀ ବବଙ୍ଗା ନାମକ ଜଣେ ବିଧବା ମହିଳା ନିଜର 5ଟି ସନ୍ତାନକୁ ନେଇ ଦୀର୍ଘ 4-5 ବର୍ଷ ଧରି ଅନ୍ୟ ପଡ଼ୋଶୀଙ୍କ ଘରେ ଦିନ ବିତାଉଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁସାରେ, ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ସୋମନାଥ ବବଙ୍ଗା ପକ୍ଷାଘାତ ରୋଗରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଘରଟି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ନିଜର କ୍ଷମତା ଅନୁଯାୟୀ ଝାଟିମାଟି ଘରଟିଏ କରିଥିଲେ। ତାହା ଏବେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି। ତେଣୁ ବିଧବା ମହିଳା ପଡ଼ୋଶୀଙ୍କ ଘରେ ଚାରି ପିଲାଙ୍କୁ ନେଇ ଜୀବନ ବିତାଇ ଆସୁଛନ୍ତି। ଏ ବିଷୟରେ ଅନେକ ଥର ବ୍ଲକ ଓ ପଞ୍ଚାୟତ ଅଫିସ ବାବୁମାନଙ୍କୁ ଆବାସ ଯୋଜନା ଓ ରାସନ ଚାଉଳ ପାଇଁ ଗୁହାରି କରି ଥକି ଯାଉଛନ୍ତି ବୋଲି କହିଛନ୍ତି ବିଧବା ସୋମବାରୀ ବବଙ୍ଗା। ଏହା ବ୍ୟତୀତ ସେ ପଲ୍ଲୀ ସଭାରେ ଏ ସମ୍ବନ୍ଧରେ ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଉକ୍ତ ବିଧବା ମହିଳାଙ୍କୁ କେବଳ ପକ୍କା ଗୃହ ସହିତ ରାସନ ଚାଉଳ ମିଳିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶ ନାମରେ ଡିଣ୍ଡିମ ପିଟୁଥିବା ସରକାର କେବେ ଏଭଳି ଅସହାୟ ଦୁଃଖୀ ଗରିବ ବିଧବା ମାଙ୍କୁ ରହିବା ପାଇଁ ଘର ଓ ଚାଉଳ କେବେ ଦେବେ, ତାହା ଖାଲି ଦେଖିବାକୁ ବାକି ରହିଲା। ପାଲଟା ଯାକେ ଯାଇଥିଲୁ। ତାପରେ ସରକାର ଯାହା ପାଖକୁ ଯାଇଥିଲ, ସେ କ'ଣ କହିଲେ? ସରପଞ୍ଚ କହିଥିଲ କି? ତାଠିକି ବି ଯାଇଥିଲୁ। ସେମାନେ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆଉ, ହବ ହବ କହିଲେ, କାହିଁ ହେଲା? ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।